ନମସ୍କାର। ଆଜି ତୁମ ଘରେ କ'ଣ ହଉଛି ସବୁ? ଆଜି ଆସିକି ଲୋକଙ୍କୁ ଡାକି ଖାଇବାକୁ ଦଉଛ ପଖାଳ ଭାତ କି ସବୁ ଭେରାଇଟି ପ୍ରକାର ଆଇଟମ୍, କ'ଣ ଆଜି ତମର? ଆମର ଅରନ୍ଧା। ଅରନ୍ଧା କାହିଁକି କରାଯାଏ? ତାର ମାନେ କ'ଣ? ଅରନ୍ଧା କାହିଁକି କରନ୍ତି? ଅରନ୍ଧାର ମାନେ ହଉଛୁ, ମାନେ କାଳିକା ହ୍ରଦର କୃଷ୍ଣକୁ ସାପ କାମୁଡ଼ିଥିଲା। ଆଚ୍ଛା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅରନ୍ଧା କାହିଁକି କରନ୍ତି? ୟାର ମାନେ କ'ଣ? ୟାର ମାନେ କୋଉଥିପାଇଁ ଅରନ୍ଧା କରାଯାଏ? ଅରନ୍ଧା, କୃଷ୍ଣ ହେଲେ ଆମର ଭଗବାନ। ସେ ତାଙ୍କୁ କାଳିକା ହ୍ରଦର ତାଙ୍କୁ ସାପ ଦଂଶନ କରିଥିଲା। ସିଏ ସେଇଠୁ ମାନେ ଯେତେବେଳେ ମୂର୍ଚ୍ଛା ହେଇକି ପଡ଼ିଲେ, ସମସ୍ତେ ଶୁଣିଲେ, ଆମ ପୂର୍ବାପୁରୁଷରୁ ଗଲେ ଦେଖିତେ, ମାନେ ଦେଖିତେ ଯାଇକି ଆଉ ଆସିକି ରାନ୍ଧା ବାଢ଼ିକି ଆଉ ଖାଇପାରିଲେନି, ରାନ୍ଧା ବାଢ଼ା ହେଇପାରିଲାନି। ସିଏ ସେଦିନକ ମାନେ ସେରକ ଚୁଲି ଜଳିଲାନି, ଆଉ ଯାହା କାଲି ରାନ୍ଧା ହେଇଥିଲା ସେଆକୁ ଖାଇକି ରହିଲେ। ଯିଏ ଆସିଲା ଦେଖିଲା, ଧର ତିଥି ଅନୁସାରେ ରାନ୍ଧା ହେଲା। କିଏ ଯାଇଥିଲା ଧର ଦଶମୀର, କିଏ ଯାଇଥିଲା ଷଷ୍ଠୀର, ଆଉ କିଏ ଯାଇଥିଲା ଗହ୍ମା ତିଥିର। ତାମାନେ ଯିଏ ଯୋଉ ତିଥିରେ ଯାଇଥିଲେ, ସେଇଦିନ ଯୋଉ ରନ୍ଧାବଢ଼ା ବନ୍ଦ ହେଇଥିଲା, ସେଇଥିପାଇଁ ସମସ୍ତଙ୍କୁ ଡାକିକି ଖାଇବାକୁ ଦିଆଯାଏ। ଏଇଟା ପୂର୍ବପୁରୁଷରୁ ଅଛି। ଅଛି, ପୂର୍ବପୁରୁଷରୁ ଏଇଟା ଅଛି। ତ ଏଇଟା ଯୋଉ ଶ୍ରୀକୃଷ୍ଣକୁ ସର୍ପ ଦର୍ଶନ କରିଥିଲା, ଏଇଟା କୋଉ ଜାଗାରେ ହେଇଥିଲା? ଏଇଟା କାଳିକା ହ୍ରଦର। କାଳିକା ହ୍ରଦରେ ହେଇଥିଲା। କାଳିକା ହ୍ରଦର। ତ ସେତେବେଳେ କ'ଣ ହେଲା? ଶ୍ରୀକୃଷ୍ଣଙ୍କର ଅବସ୍ଥା କ'ଣ ସେଠି କେମିତି ସେତେବେଳେ ଥିଲା? ତ କିଛି ନ ଜାଣିପାରିଲେନି। ସେ ତ ମାନେ ମୂର୍ଚ୍ଛା ହେଇକି ପଡ଼ିଥିଲେ। ପୂର୍ବାପୁରୁଷରୁ ଆମେ ପଚାରିଲେ ଯେ ତମେ ଯେ ଯାଇଥିଲ, କିସ ଦେଖିଲ? ନା, ଭଗବାନ ତ ମୂର୍ଚ୍ଛା ହେଇକି ଅଛନ୍ତି, ଆଉ କିଛି ତାଙ୍କର ମାନେ କଥାବାର୍ତ୍ତା ନାହିଁ। ଆଉ ଏଇ କଥା ଆମ ପୂର୍ବାପୁରୁଷର ଏଇଟା ଅଛି। ଦେଖି ଯେ ଆସିଥିଲେ, ଏଇ କଥା କହିଲେ ସେମାନେ। ତ ସେଇ ଦିନଠୁ ପୂର୍ବପୁରୁଷରୁ ଅଛି ଯେ ହଁ, ସେଇ ଅରନ୍ଧା ଲାଗି ରହିଛି। ପ୍ରତିବର୍ଷ ଏଇ ଦିନରେ ଆମେ ସାହି ପଡ଼ିଶା ବନ୍ଧୁବର୍ଗ ଡାକି ଆମେ ଖାଇବାକୁ ଦେଉ। ଯିଏ ଯେଉଁ ତିଥିରେ ଯାଇଥିଲେ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ, ସେଦିନ ରନ୍ଧାବଢ଼ା ବନ୍ଦ ଥିଲା। ତ ସେଇଠୁ ପୂର୍ବପୁରୁଷ ଲାଗି ରହିଛି ଯେ ଅରନ୍ଧା। ଅରନ୍ଧା। ତ ରନ୍ଧାବଢ଼ା ବନ୍ଦ ଯେଉଁଟା, ସେଇଟା ଅରନ୍ଧା ବୋଲି କୁହାଯାଏ। ତ ବହୁତ ବହୁତ ଧନ୍ୟବାଦ ଏସବୁ ବିଷୟରେ ଜଣେଇଥିବାରୁ, କାହିଁକି ନା ବହୁତ କିଛି ଲୋକ ଜାଣିନାହାନ୍ତି ଅରନ୍ଧା କ'ଣ, କାହିଁକି କରାଯାଏ। ତ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛି ଉପଦେଶ ଦେଇଥିବାରୁ। ତ ଆପଣ ତ ଲାଗୁଛି ଆପଣ ଧାର୍ମିକ, କିଛି ଠାକୁରଙ୍କ କଥା ଜାଣିଛନ୍ତି। ତ ଆମ ଦର୍ଶକଙ୍କୁ କିଛି ଠାକୁରଙ୍କ ବାର୍ତ୍ତା କିଛି ଶୁଣାନ୍ତୁ। ଜୟ ଜଗନ୍ନାଥ। ଶୁଣିବି। ନୀଳାଞ୍ଚଳେ ବିଜୟ ହେ ଜଗତ ନାଥ। ହରି ବୋଲ, ହରି ବୋଲ। ଡାକୁଛି ମୁଁ ଦିବାନିଶି, ଫେଡ଼ ଆରତ ହରି ହେ, ଫେଡ଼ ଆରତ। ବନସ୍ତେ ଡାକିଲା ମୋର ଅତି ବିକଳେ, ତା ଡାକକୁ ହରି ହେ ଶୁଣିଲ ହେଳେ, ହରି ହେ ଶୁଣିଲ ହେଳେ, ହରି ହେ ଶୁଣିଲ ହେଳେ। ୟାର ଆଉ କିଛି ପଦ ଆପଣଙ୍କର ମନେ ଅଛି? ହଁ। ଶୁଣାନ୍ତୁ। ହଁ, ଅଛି। କୁହନ୍ତୁ। ଜଳରେ ଡାକିଲା ଗଜ ହେ ଚକ୍ରଧର, ଚକ୍ର ପେଶି ନକ୍ର ନାସି କଲ ଉଧାର, ହରି ହେ କଲ ଉଧାର, ହରି ହେ କଲ ଉଧାର। ଏଇ ଯୋଉ ପଦଟା ଆପଣ ଗାଇକି ଗଲେ, ୟାର ଅର୍ଥ କ'ଣ? ଏଇଟା ଅର୍ଥ ଯେ ଗଜ ଦିନେ କହିଲା ଯେ କହିଲା କହିଲା ତା ସ୍ତ୍ରୀ କି କହିଲା, କହିଲା ଚାଲ ସମୁଦ୍ରର ଆଜି ଖୁସି ହବା, ଆଜି ଗାଧୋଇବା, ସ୍ନାନ କରିବା। ତାପରେ ତା ସ୍ତ୍ରୀ କହିଲା, ତାହେଲେ ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କୁ ନେଇକି ଯିବା। ତାହେଲେ ସେଠୁ ଗଜ କହିଲା, ହଉ ଚାଲ ନା। ଇହା ଉପରକୁ ଇଏ ପକେଇଲା, ସେଠି ଖୁସି ହେଲେ। ଯେ ଖୁସି ହେଇତେ ହେଇତେ କିମ୍ଭୀର କିସ କଲା ନା, ଆସିକି ସେଇ ଗଜ କୁମ୍ଭୀର। ଗଜ, ହଁ, ଗୁଡ଼କୁ ଧଇଲା। ଯେରକ ଧଇଲା, ସିଏ କିସ କଲା ନା, ଡାକିଲା ପୁଅ, ତା ସ୍ତ୍ରୀକୁ ଡାକିଲା, କହିଲା, ଦେଖ ମୋ ଗୁଡ଼ କିଏ ଧରିଛି? ତା ସ୍ତ୍ରୀ କହିଲା, ଉଠିକି ପଳିଗଲା ଉପରକୁ, କହିଲା, କିଏ ଧରିଛି ମୁଁ କିସ କରିମି? ତା ପୁଅକୁ ଡାକିଲା। ପୁଅ କହିଲା କି ବାପା, ମୁଁ କିସ କରିମି? ତମେ କିଏଟା ଧରିଛି, ମୁଁ ତ କିଛି କରିପାରିବିନି। ସେମାନେ ପୁଅ, ସ୍ତ୍ରୀ, ବୋହୂ, ନାତି ନାତୁଣୀ ସମସ୍ତେ ଉଠିକି ଆଡ଼ିକି ଚାଲିଗଲେ। ତାପରେ ଏହା ତ ଆଉ କିଏ କିଛି ନାହିଁ, ମାନେ ଏକ ଲୟର। ସିଏ ଯେତେବେଳେ ଦେଖିଲା ମୋ ପୁଅ କି ମୋ ବୋହୂ, ନାତି, ନାତୁଣୀ, ସ୍ତ୍ରୀ ମୋତେ କେହି ଉଦ୍ଧାର କରିପାରିବେନି। ତାହେଲେ ସମସ୍ତେ ଚାଲିଗଲେ ଆଡ଼ିକି, ତାହେଲେ ମୋର କିଏ ରକ୍ଷା କରିବ? ହେ ପ୍ରଭୁକୁ ଡାକିଲା, ଏକ ଲୟରେ ଡାକିଲା, ହେ ଜଳରେ ଡାକିଲା ଗଜ, ହେ ଚକ୍ରଧର, ଚକ୍ର ପେଶୀ ନକ୍ର ନାସି ଫୁଲ ମତେ ଘୋରି ହେ କର ଉଦ୍ଧାର। ତାହେଲେ ସେଇଠୁ ସିଏ ତିନିବାର ଡାକିଲା, ତିନିବାର ଡାକିଲା, ହେ ହରି ମୋତେ ରକ୍ଷା କର, ହେ ହରି ରକ୍ଷା କର, ହେ ହରି ରକ୍ଷା କର। ସେଠୁ ହରି କିସ କଲା ନା ଆସିକିରି ସେ କେଉଁ ଚକ୍ରର କାଟିଦେଲେ କିମ୍ଭୀରକୁ, କାଟି ଦେଇକି ସେଠି ତାଙ୍କୁ ହାତୀକି ଉଦ୍ଧାର କଲେ। ସିଏ ଏକ ଲୟର ଡାକିଥିଲା ହରି। ଏଇଟା ହେଲା ତାର, ଏଇଟା ହେଉଛି ତାର ମୂଳ କଥା। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ କିଛି ଉପଦେଶ ଦେଇଥିବାରୁ। ଆହୁରି ଅଛି ନା? ଆହୁରି ଅଛି ତ, ଆଉ କିଛି ଆମେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ସେଥିପାଇଁ ଆଜିକା ପାଇଁ ସ୍ଥଗିତ ରଖିଲୁ। ନା। ଜୟ ଜଗନ୍ନାଥ।